ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେଡ଼ା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଆମ୍ ଆଦ୍ମୀ ପାର୍ଟିର ବିଜୁଳି ଆନ୍ଦୋଳନକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି ଏଥିରେ ଆବାହିକା କବୟତ୍ରୀ ଶ୍ରୀମତୀ ପଦ୍ମାଳା ମହାପାତ୍ର ନିଜ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଭୁଷୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଓ ବ୍ଲକ୍ ଥାନା କୋର୍ଟ କଚେରୀରେ ସାଧାରଣ ଜନତାଙ୍କ ଦୂରାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ଶିଳ୍ପୀ କଳପତ୍ରୁ ପଣ୍ଡା ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କ କର୍ତ୍ତବ୍ୟ ଓ ସାଧାରଣ ଜନତାଙ୍କ ଅଧିକାର ବିଷୟରେ ଆଲୋଚନା କରିଥିଲେ उपस्थित सचेत महिला आम आद्मी पर्टी सरकार र विभिन्न जनमङ्गलकारीयसी प्रशंसा कवयत्री श्रीमती सुसन्ध्या राणी महापत्र मुख्यमन्त्री निकट्स युनिट दयमुक्त विजुली निज अञ्चर संगृहित प्रायत दुईश नागरिकको दस्तकल सम्बलित दरखास्त मुख्य अर्थी कलपतुर पण्डा माध्यम समर्थन अकुण्ठर्थन प्रकाश न्यूज़